1979ରେ ଜନତା ପାର୍ଟି ସରକାର ଭାଙ୍ଗିବା ପରେ ଏକ ମୂଳ ଜନସଂଘର ନେତାମାନଙ୍କ ଜନତା ପାର୍ଟି ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏହି ଦ୍ୱୈତ ସଦସ୍ୟତାକୁ ନେଇ ବିବାଦ ଉପୁଜିବାରୁ ଅଟଳଙ୍କ ନେତୃତ୍ୱରେ ନାନାଜୀ ଦେଶମୁଖ, ଲାଲକୃଷ୍ଣ ଆଡ଼ଭାନୀ ଓ ବଳରାମ ମାଧବ ପ୍ରମୁଖ ନେତାମାନେ ଜନତା ପାର୍ଟିରୁ ଅଲଗା ହୋଇ ଭାରତୀୟ ଜନତା ପାର୍ଟି ଗଠନ କଲେ। 1980 ଏପ୍ରିଲ 6ରେ ପ୍ରତିଷ୍ଠା ହୋଇଥିବା ବିଜେପିର ଅଧ୍ୟକ୍ଷ ପଦର ଦାୟିତ୍ୱ ମଧ୍ୟ ବାଜପେୟୀଙ୍କୁ ଅର୍ପଣ କରାଯାଇଥିଲା। ଏହି ପାର୍ଟି 1984ରେ ମାତ୍ର 2ଟି ଆସନ ଜିତିଥିଲା ବେଳେ 1996ରେ 161 ଆସନ ଲାଭ କରି ସରକାର ଗଢ଼ି ଉଠିଲା ଏବଂ ଅଟଳ ବିହାରୀ ବାଜପେୟୀ 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। 1998ରେ ଭାଜପାର 182ଟି ଆସନ ସହିତ 24ଟି ଦଳକୁ ନେଇ ଗଠିତ ଗଣତାନ୍ତ୍ରିକ ସମ୍ମୁଖକୁ କ୍ଷମତାକୁ ଆସିଲା ବେଳେ ଅଟଳ ବାଜପେୟୀ 13 ମାସ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଜୟଲଳିତା ଗଣତନ୍ତ୍ର ସାମ୍ମୁଖ୍ୟରୁ ତାଙ୍କର ସମର୍ଥନ ପ୍ରତ୍ୟାହାର କରିବାରୁ ଅଟଳଙ୍କୁ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ପଡ଼ିଥିଲା ଏବଂ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିବା ଗିରିଧାର ଗମାଙ୍ଗ ଲୋକସଭା ସଭ୍ୟ ପଦବୀରୁ ଇସ୍ତଫା ଦେଇନଥିବାରୁ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ସରକାର ବିରୁଦ୍ଧରେ ଭୋଟ ଦେଇଥିଲେ। ତାଙ୍କର ଏହି ଗୋଟିଏ ଭୋଟର ସରକାର ପତନ ଘଟିଲା। ପୁନଶ୍ଚ 1996ରେ ସଂଖ୍ୟାଗରିଷ୍ଠତା ସହ ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟକୁ କ୍ଷମତାକୁ ଫେରିଲା ଓ ସେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ। 2004 19 ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ପଦବୀରେ ଥିଲେ। 1998 ମସିହା ମେ 13 ତାରିଖରେ ପୋଖରାନଠାରେ କରାଯାଇଥିବା ଅପରେସନ୍ ଶକ୍ତି ଥିଲା ତାଙ୍କର ଆଉ ଏକ ସଫଳତା। ଏହାଦ୍ୱାରା ସେ ବିଶ୍ୱରେ ହାତ ଗଣତି ପରମାଣୁ ଶକ୍ତିସମ୍ପନ୍ନ ରାଷ୍ଟ୍ର ମଧ୍ୟରେ ଭାରତକୁ ସାମିଲ କରାଇଥିଲେ। ସେ ଏଭଳି କୌଶଳରେ ପରମାଣୁ ବୋମା ପରୀକ୍ଷା କରାଇଲେ, ଏହାର ସୂଚନା ଆମେରିକା ମଧ୍ୟ ପାଇପାରିନଥିଲା। ସେ 100 ବର୍ଷ ପୁରାତନ କାବେରୀ ଜଳ ବିବାଦରେ ସମାଧାନ କରିଥିଲେ। ବାଜପେୟୀ ରାଷ୍ଟ୍ରୀୟ ରାଜମାର୍ଗ ଓ ବିମାନବନ୍ଦରର ବିକାଶ, ନୂଆ ଟେଲିକମ୍ ନୀତି ତଥା କୋଙ୍କଣ ରେଳବାଇ ଶୁଭାରମ୍ଭ ମାଧ୍ୟମରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ତୁଲାଇଥିଲେ। ସେ ରାଷ୍ଟ୍ରୀୟ ସୁରକ୍ଷା ସମିତି, ଆର୍ଥିକ ପରାମର୍ଶଦାତା କମିଟି ଏବଂ ବ୍ୟାପାର ଉଦ୍ୟୋଗରେ କମିଟି ଗଠନ କରିଥିଲେ। 1999ରେ କାର୍ଗିଲ ଯୁଦ୍ଧ ଓ 2001ରେ ସଂସଦ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ବାଜପେୟୀଙ୍କ କାର୍ଯ୍ୟକାଳ ମଧ୍ୟରେ ଘଟିଥିଲା। 2001ରେ ଗୁଜୁରାଟ ଦଙ୍ଗା ସମୟରେ ସେ କହିଥିଲେ, ମୋଦି ରାଜଧର୍ମ ପାଳନ କରିନାହାନ୍ତି। ବିଜେପିରେ ବାଜପେୟୀଙ୍କୁ ରାମ ଓ ଲାଲକୃଷ୍ଣ ଆଡ଼ଭାଣୀଙ୍କୁ ଲକ୍ଷ୍ମଣ ଉପାଧି ଦିଆଯାଇଥିଲା। ପାକିସ୍ତାନ ସହିତ ସମ୍ପର୍କରେ ଉନ୍ନତି ଆଣିବା ଲାଗି 1999 ମସିହା ଫେବୃଆରୀ 19ରେ ତାଙ୍କର ଉଦ୍ୟମରେ ଦିଲ୍ଲୀରୁ ପାକିସ୍ତାନର ଲାହୋର ମଧ୍ୟରେ ବସ ସେବା ଆରମ୍ଭ କରିଥିଲେ। ଦିଲ୍ଲୀରୁ ଲାହୋର ଯାଉଥିବା ପ୍ରଥମ ବସରେ ବସି ସେ ପାକିସ୍ତାନ ଯାଇଥିଲେ। 1999 ଫେବୃଆରୀ 21ରେ ବାଜପେୟୀ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସହ ଲାହୋରରେ ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ ଏବଂ ଭାରତ ଓ ପାକିସ୍ତାନ ମଧ୍ୟରେ ରହିଥିବା ସମସ୍ୟାବଳୀକୁ ଦ୍ୱିପାକ୍ଷିକ ଆଲୋଚନା ଜରିଆରେ ସମାଧାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। 1999 ମସିହା ମେ ଓ ଜୁଲାଇରେ କାର୍ଗିଲ ଉପରେ ପାକିସ୍ତାନ ସେନାମୁଖ୍ୟ ପରଭେଜ ମୁଶାରଫ ଆକ୍ରମଣ କରିବା ସମୟରେ ସେ ବାଜପେୟୀ ଏହି ବସ ସେବାକୁ ବାତିଲ କରିନଥିବେ। 2001 ଡିସେମ୍ବର 13ରେ ସଂସଦ ଉପରେ ଆଇଏସ୍ଏସ୍ ଆକ୍ରମଣ ପରେ ଏହି ବସ୍ ସେବା ବନ୍ଦ ହୋଇ ଯାଇଥିଲା। ପରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ବନ୍ଦ କରିବା ଏବଂ ନିଜ ସୀମାରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦିଆଯିବ ନାହିଁ ବୋଲି ପାକିସ୍ତାନକୁ ପ୍ରତିଶ୍ରୁତି ଦେବା ପରେ 2003 ଜୁଲାଇ 16 ତାରିଖରେ ଏହି ବସ୍ ସେବା ପୁଣି ଆରମ୍ଭ ହୋଇଥିଲା। 2004 4ରେ କାର୍ଯ୍ୟକାଳ ପୂରା ହେବା ପୂର୍ବରୁ ଭାରତୀୟ ଉଦୟ ଭାରତ ଉଦୟ ସ୍ଲୋଗାନ ଦେଇ ବାଜପେୟୀ ନେତୃତ୍ୱରେ ଏନ୍.ଡି.ଏ ନିର୍ବାଚନ ଲଢ଼ିଥିଲା। ତେବେ ପରାଜୟ ବରଣ କରିବାକୁ ପଡ଼ିଥିଲା। ଏହା ପରଠାରୁ ବାଜପେୟୀ କ୍ରମଶଃ ରାଜନୀତିରୁ ଦୂରେଇ ଯାଇଥିଲେ। ଦେଶ ପ୍ରତି ବାଜପେୟୀଙ୍କ ଅବଦାନ ସମ୍ମାନ ଜଣାଇବା ପରିପ୍ରେକ୍ଷୀରେ 2014 ଡିସେମ୍ବର 25 ତାଙ୍କର 90ତମ ଜନ୍ମ ଜୟନ୍ତୀକୁ ସୁଶାସନ ଦିବସ ଭାବେ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। 2014ରେ ଭାରତରତ୍ନ, 1994ରେ ଲୋକମାନ୍ୟ ତିଳକ ପୁରସ୍କାର, 1994ରେ ସର୍ବଶ୍ରେଷ୍ଠ ସାଂସଦ, 1994ରେ ଭାରତରତ୍ନ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ ପୁରସ୍କାର, 1993ରେ କାନପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସମ୍ମାନଜନକ ଡକ୍ଟରେଟ୍ ଉପାଧି, 1992ରେ ପଦ୍ମବିଭୂଷଣ ଆଦି ପୁରସ୍କାର ତାଙ୍କୁ ସମ୍ମାନଜନକ ଦିଆଯାଇଥିଲା।